ଦିନକର କଥା। ଗୋଟିଏ ଜଙ୍ଗଲରେ ଦୁଇଟି ଚଢ଼େଇ ରହୁଥିଲେ। ସେହି ଜଙ୍ଗଲ ପାଖରେ ଗୋଟିଏ ନଈଟିଏ ଥିଲା। ନଈ ପାଖରେ ସେହି ଚଢ଼େଇ ବସା କରିଥିଲେ। ଶୀତ ଦିନର ସମୟ ହୋଇଥାଏ। ସେ ଚଢ଼େଇ ଦୁଇ ଜଣଙ୍କୁ ବହୁତ ଶୀତ ହେଉଥାଏ। ସେ ନିଜର ଖାଦ୍ୟ ସଂଗ୍ରହ କରିବାକୁ ବି ଯାଇପାରୁନଥିଲେ। ପବନ ଜୋର ହେଉଥାଏ, ଯାହା ଫଳରେ ତାଙ୍କୁ ବହୁତ ଶୀତ ଲାଗୁଥିଲା। ଏହାପରେ ଚଢ଼େଇ ଦୁଇ ଜଣ କଥା ହେଲେ। ଆରେ ସାଙ୍ଗ, ଶୀତ ପ୍ରବଳ ହେଉଛି, କେମିତି କ'ଣ କରିବା? ଖାଦ୍ୟ ସଂଗ୍ରହ କେମିତି କରିବା? କେମିତି ଖାଇବା? ଖାଇବା ନ ପାଇଲେ ତ ଆମେ ମରିଯିବା। ଟେନସନ୍ ନେଇ ନାହିଁ, ଟିକେ ପବନ କମ୍ ହେଲେ ଆମେ ଯାଇକରି ଖାଦ୍ୟ ନେଇ ଆସିବା। ପବନ କମିଗଲା। ସେଇ ପାଖରେ ରାମୁର ଗୋଟିଏ ବଗିଚାଟିଏ ଥାଏ। ଶୀତ ହେଉଥିବାରୁ ସେ ତା ବାଡ଼ିରେ ଲଗେଇଥିବା ଫଳ ପନିପରିବା ଜଗିତେ ଯାଇପାରୁନଥିଲା। ସେହି ସମୟରେ ସେଇ ଦୁଇଟି ଚଢ଼େଇ ଆସି ତାର ସବୁ ଫଳ ପନିପରିବାକୁ ଖାଇକରି ନଷ୍ଟ କରିଦେଲେ।